बालेश्वर सहर में बढ़ुवा प्रदूषण को नियंत्रण करने पाई प्रशासन पक्षर विभिन्न कटकणा और पदक्षेप ग्रहण करा जाउछि। शिल्पांचल एवं गाड़ी मोटर संख्या वृद्धि जोगु सहरर वायु एवं जल प्रदूषण एक मुख्य समस्या होछि। राज्य सरकार को नियम अनुसार 15 वर्षर अधिक पुराना गाड़ी गुड़ी को सहर भितरे चलाचल करबा पई कड़ा कटकणा लगा जाइछि। सेपरि सहर भितरे चलिथिबा विभिन्न निर्माण कार्य समय धूली उड़ाइबाकू रोकिबा पई परदा किंबा बाड़ व्यवहार करबा बाध्यतामूलक। ଏହା ଛଡ଼ା ବାଲେଶ୍ୱରର ବିଭିନ୍ନ ଶିଳ୍ପାଞ୍ଚଳରୁ ବାହାରୁଥିବା ଧୂଆଁକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ନିୟମିତ ଯାଞ୍ଚ କରାଯାଉଛି। ଅନ୍ୟାନ୍ୟ ପ୍ରମୁଖ କଟକଣାଗୁଡ଼ିକ ହେଉଛି ସହରରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି, ଯେଉଁଥିପାଇଁ ପୌରପାଳିକା ପକ୍ଷରୁ ବିଭିନ୍ନ ଦୋକାନ ଏବଂ ବଜାରରେ ଚଢ଼ାଉ କରାଯାଇ ଜରିମାନା ଆଦାୟ କରାଯାଉଛି। ଏଥିପାଇଁ ପୌରପାଳିକା ପକ୍ଷରୁ ବିଭିନ୍ନ ଦୋକାନ ଏବଂ ବଜାରରେ ଚଢ଼ାଉ କରାଯାଇ ଜରିମାନା ଆଦାୟ କରାଯାଉଛି। ଖୋଲା ସ୍ଥାନରେ କିମ୍ବା ଡ୍ରେନ୍ରେ ଅଳିଆ ପକାଇବା ଉପରେ ରୋକ ଲଗାଯାଇଛି। ଘରୁ ଘରୁ ଅଳିଆ ସଂଗ୍ରହ ଗାଡ଼ି ବ୍ୟବହାର କରିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ରାତି 10ଟା ପରେ ଡିଜେ ଏବଂ ଉଚ୍ଚ ଶବ୍ଦ କରୁଥିବା ବାଜା ବଜାଇବା ଉପରେ କଟକଣା ରହିଛି। ଏଥିସହିତ ସାଧାରଣ ଜନତାଙ୍କ ପାଇଁ ମଧ୍ୟ ପରାମର୍ଶ ରହିଛି। ନିଜ ଗାଡ଼ିର ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ଅପଡେଟ୍ ରଖନ୍ତୁ। ଅଳିଆ ଆବର୍ଜନାରେ ନିଆଁ ଲଗାନ୍ତୁ ନାହିଁ, ଯାହାଦ୍ୱାରା ବିଷାକ୍ତ ଧୂଆଁ ନିର୍ଗତ ହୁଏ। ଅଧିକରୁ ଅଧିକ ବୃକ୍ଷରୋପଣ କରି ସହରକୁ ସବୁଜ ସୁନ୍ଦର ରଖିବାରେ ସହଯୋଗ କରନ୍ତୁ। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।